ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଜୀବବିଜ୍ଞାନର ପ୍ରଥମ ପାଠ ପୋଷଣର ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା, ଯାହାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଏହାର ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଥିବ, ଏଥିମଧ୍ୟରୁ ଗୋଟିଏ ଉତ୍ତର ବାଛିବା। ଆସ ଆମେ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ହେଲା, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଏହାର ଚାରୋଟି ଅପସନ୍ ଦେଇଛି: ଲବଣାମ୍ଳ, ଗନ୍ଧକାମ୍ଳ, ଏମିନୋ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ଏହାର ସଠିକ୍ ଉତ୍ତର ହେଉଛି ଏମିନୋ ଅମ୍ଳ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ଚାରୋଟି ଅପସନ୍ ଦେଇଛି: କ୍ୟାଲସିୟମ୍, ପୋଟାସିୟମ୍, ଲୌହ, ଆୟୋଡ଼ିନ୍। ଏହାର ସଠିକ୍ ଉତ୍ତର ହେଉଛି ଲୌହ। ତୃତୀୟ ପ୍ରଶ୍ନକୁ ଯିବା। ଶରୀରରେ ଆୟନ ସନ୍ତୁଳନ ରକ୍ଷା ପାଇଁ କ'ଣ ଆବଶ୍ୟକ? ଧାତୁସାର, ସ୍ନେହସାର, ପ୍ରୋଟିନ୍ ଓ ଭିଟାମିନ୍। ଏହାର ସଠିକ୍ ଉତ୍ତର ହେଉଛି ଧାତୁସାର। 4 ନମ୍ବର ପ୍ରଶ୍ନକୁ ଯିବା। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ସ। ଏହାର ସଠିକ୍ ଉତ୍ତର ହେଉଛି ପୁଷ୍ଟିସାର। 5 ନମ୍ବର କୋଶ୍ଚିନ୍ ଯିବା। କୋଷ ଝିଲ୍ଲି ତିଆରି କରିବାର କାହାର ପ୍ରମୁଖ ଭୂମିକା ରହିଛି? ଏମିନୋ ଅମ୍ଳ, ସ୍ନେହସାର, ଧାତୁସାର, ଭିଟାମିନ୍। ସଠିକ୍ ଉତ୍ତର ହେଉଛି ସ୍ନେହସାର। 6 ନମ୍ବର ପ୍ରଶ୍ନ, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଚାରୋଟି ଅପସନ୍: ଶାଗ, ପନିପରିବା, ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲ, ସୂର୍ଯ୍ୟ କିରଣ। ଏହାର ସଠିକ୍ ଉତ୍ତର ହେଉଛି ଶାଗ, ପନିପରିବା। 7 ନମ୍ବର ପ୍ରଶ୍ନକୁ ଯିବା। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଗ୍ରାନା, ଷ୍ଟ୍ରୋମା, ଥାଇଲାକୋଏଡ୍, ଲ୍ୟୁମନ୍। ଏହାର ସଠିକ୍ ଉତ୍ତର ହେଉଛି ଷ୍ଟ୍ରୋମା, ବି। ଅଷ୍ଟମ ପ୍ରଶ୍ନକୁ ଯିବା। ପାକନଳୀର ଚଳନକୁ କ'ଣ କୁହାଯାଏ? ଚାରୋଟି ଅପସନ୍ ଦେଇଛି: ପେରିଷ୍ଟାଲସିସ୍, ଗ୍ଲାଇକୋଲିସିସ୍, କେମୋସିନ୍ଥେସିସ୍, ଫଟୋସିନ୍ଥେସିସ୍। ସଠିକ୍ ଉତ୍ତର ହେଉଛି ଏ, ପେରିଷ୍ଟାଲସିସ୍। ଆସ 9 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? ଗନ୍ଧକ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ରାଫ୍ଲେସିଆ, ପ୍ଲାଜମୋଡିୟମ୍। ଏହାର ସଠିକ୍ ଉତ୍ତର ହେଉଛି ନୀଳହରିତ ଶୈବାଳ। ଆସ 10 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ସ୍ନେହସାର, ଶ୍ୱେତସାର, ଧାତୁସାର, ପୁଷ୍ଟିସାର। ଏହାର ସଠିକ୍ ଉତ୍ତର ହେଉଛି ଧାତୁସାର। ପାଚକ, 11 ନମ୍ବର ଯିବା ପ୍ରଶ୍ନ। ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? ତାହାର ସଠିକ୍ ଉତ୍ତର ହେଉଛି ଲବଣାମ୍ଳ। ତ ପିଲେ, 11ଟା ପ୍ରଶ୍ନର ଉତ୍ତର ଆମେ ପାଇଲେ। ତ ଏମିତି ଭିଡ଼ିଓ ପାଇବା ପାଇଁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you for watching my video.